ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଚିକିତ୍ସା ଅଭାବରୁ ଚାଲିଗଲା ମା ଛୁଆଙ୍କ ଜୀବନ। ଡାକ୍ତରୀ ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକେ ମେଡିକାଲରେ, ତୀବ୍ର ଉତ୍ତେଜନା। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି। ଆଜି 41,000 କୋଟିର 2,000 ରେଳ ଭିତ୍ତିଭୂମି ପ୍ରକଳ୍ପ, 553 ରେଲୱେ ଷ୍ଟେସନର ପୁନର୍ବିକାଶ ପାଇଁ କରିବେ ଶିଳାନ୍ୟାସ। ତାଳଚେର ରେଳ ଷ୍ଟେସନରୁ ଯୋଡ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୟୁପିର ଗୋମତୀନଗର ଷ୍ଟେସନରେ ବି କରିବେ ଉଦ୍ଘାଟନ। କେନ୍ଦ୍ରାପଡ଼ା ଅସ୍ତପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାର ସମୟରେ ଗଛରେ ପିଟିହେଲା ବୋଲେରୋ। 3 ମୃତ, 4 ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଯାତ୍ରା ସାରି ଫେରୁଥିବା ବେଳେ ଘଟିଲା ଅଘଟଣ। ଗାଡ଼ିରେ ଥିଲେ 5 କଳାକାର। ନୂଆ 35 ଏନ୍ଏସି ଘୋଷଣା ପରେ ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ମନମୁଣ୍ଡାକୁ ଏନ୍ଏସି ଘୋଷଣା ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ପ୍ରଭାବରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ଆଜି ଦୁର୍ନୀତି ବିରୋଧରେ ଗର୍ଜିବ କଂଗ୍ରେସ। ପାଣି, ଖଣି, ବିଜୁଳି, ସ୍ୱାସ୍ଥ୍ୟ ସମସ୍ୟା ନେଇ ଘେରିବେ ଲୋକସଭା ଭବନ। ସାରା ରାଜ୍ୟରୁ ଯୋଗଦେବେ 5,000 ଅଧିକ କଂଗ୍ରେସ କର୍ମୀ ଓ ନେତା। ଚବିଶ ମହାଲଢ଼େଇ ପୂର୍ବରୁ ଅସ୍ତବ୍ୟସ୍ତ ବିଜେଡି। ଚାଉଳରୁ ନେଇ ଭତ୍ତା, ସବୁଠି ଦଳୀୟ ପ୍ରଚାର। କୋଟିଆରେ ମଧୁବାବୁ ପେନ୍ସନ ହିତାଧିକାରୀଙ୍କୁ ଧରାଉଛନ୍ତି ଶଙ୍ଖ ଚିହ୍ନ ଥିବା ଲିଫ୍ଲେଟ୍। ଲୋକଙ୍କୁ ବିଜେଡି ମାର୍କା ଲିଫ୍ଲେଟ୍ ବାଣ୍ଟୁଛନ୍ତି ସରକାରୀ କର୍ମଚାରୀ। ପୁଣି ଚର୍ଚ୍ଚାରେ ପୁରୀର ବିତ୍ତଶାଳୀ ଏମାର ମଠ। ନୂତନ ନିର୍ମାଣ ନାଁରେ ଖୋଳାଯାଉଛି 50 ଫୁଟ ଗଭୀର ଗାତ। 2021ର GPRS ରିପୋର୍ଟ ସାର୍ବଜନୀନ ନ କରି ମଠ ମାଟି ଖୋଳାକୁ ବିରୋଧ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଅଭିଯୋଗ। ଗୁପ୍ତଧନ ଲୁଚାଇବାକୁ ଚେଷ୍ଟା କରୁଛନ୍ତି କି ସରକାର। ରାତିରୁ ମିଳିଲା ସ୍ୱସ୍ତି। ରାଜ୍ୟରେ ଭୁବନେଶ୍ୱର ସହ କିଛି ସ୍ଥାନରେ ହାଲୁକା ବର୍ଷା। ଉପକୂଳରେ ଆଉ 2 ଦିନ ବର୍ଷା ସମ୍ଭାବନା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।